କିଛି ଐତିହାସିକ ବିଷୟରେ ମୁଁ ପଢ଼ିବାକୁ ଯାଉଛି। ଆଉ ଯଦି କିଛି ପଢ଼ୁ ପଢ଼ୁ ଭୁଲ ହୁଏ ତାହେଲେ ଆପଣମାନେ କ୍ଷମା କରିବେ। ଦମାଦ ମଣ୍ଡଳୀର ସଂକ୍ଷିପ୍ତ ପ୍ରବନ୍ଧ ପଠନ ତାରିଖ 14/6/2026। ଆଜିର ଏହି ପବିତ୍ର ବାର୍ଷିକ ସଭା ତଥା ନୂତନ ସମ୍ମିଳନୀ ଗଠନ ସହ ନୂତନ ପାଳକ ଦିକନ ଅଭିଷେକ ମହୋତ୍ସବରେ ଯୋଗ ଦେଇଥିବା ମୁଖ୍ୟ ନିର୍ଦ୍ଦେଶକ, MSI ମୁଖ୍ୟ ବକ୍ତା, ପାଳକଗଣ, ସେବକଗଣ, ପ୍ରଚାରକ ଚାଳକ, ପ୍ରତ୍ୟେକ ମଣ୍ଡଳୀ ଓ ସମାଜ ଗୁଡ଼ିକର ମୁଖ୍ୟ କର୍ମକର୍ତ୍ତା, ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ, ସାମାଜିକ ରାଜନୈତିକ ନେତୃତ୍ୱ ବୃନ୍ଦ, ସମସ୍ତ ବିଶ୍ୱାସୀ ବିଶ୍ୱାସିନୀ, ଆମ ଦମାଦ ମଣ୍ଡଳୀ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ସହ ଖ୍ରୀଷ୍ଟ ଯୀଶୁଙ୍କ ନାମରେ ଭକ୍ତିପୂର୍ଣ୍ଣ ନମସ୍କାର ଜ୍ଞାପନ କରୁଅଛୁ। ଗ୍ରାମର ଅବସ୍ଥିତି। ଆମେ ପ୍ରଥମେ ଯୀଶୁଖ୍ରୀଷ୍ଟଙ୍କୁ ଜାଣିବା ପୂର୍ବରୁ ପୁଣି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଗ୍ରାମର ଚାରିପାର୍ଶ୍ୱରେ ଛୋଟ ବଡ଼ ସବୁଜ ଜଙ୍ଗଲ, ପାହାଡ଼ ପର୍ବତ ଘେରି ରହିଛି ଏବଂ ଛୋଟ ଛୋଟ ନାଳ ଓ ଝରଣାର ଆକୃତିରେ ଏହି ଗ୍ରାମଟି ଅବସ୍ଥିତ ରହିଅଛି। ପୂର୍ବ ଦିଗକୁ ମାଲ୍ଡି ହୁରୁ ପାହାଡ଼ରେ ବାସାପେନୁ ଦେବତା ନାମରେ ଜାନି ଶ୍ରୀ ଗାଲ୍ଡୁ ମଳିକଙ୍କ ଦ୍ୱାରା ପଶୁ ବଳି ଅର୍ଥାତ୍ ପଡ଼, ମଇଁଷି, ଛେଳି ଓ ଅଣ୍ଡା ସହ ବିଭିନ୍ନ ପ୍ରକାରର ପୂଜା ପାଠ କରାଯାଉଥିଲା। ପଶ୍ଚିମ ଦିଗ ଅଡ଼ବା ଏରିଆ କନ୍ଧମାଳ ଜିଲ୍ଲା ସହ ସଂଯୋଗ କରୁଥିବା ଜାତୀୟ ରାଜପଥ ଅଛି। ଉତ୍ତର ଦିଗକୁ ଉଷୁକୁଣ୍ଡରୁ ପାହାଡ଼ ଦେଇ ଦୁଇ ଗୋଟି କ୍ଷୁଦ୍ର ନାଳ ସହ ନାନ୍ଦିଂ ନାଳ ପ୍ରଭାବିତ ହେଉଅଛି। ଦକ୍ଷିଣ ଦିଗକୁ ଛୋଟ ବଡ଼ ପାହାଡ଼ ସମେତ କ୍ଷୁଦ୍ର ଜଳ ଭଣ୍ଡାର ହରଭଙ୍ଗୀ ଡ୍ୟାମ୍ ରହିଛି। ଏହି ଗ୍ରାମଟି ପ୍ରାୟ 250 ବର୍ଷ ହେବ ଅବସ୍ଥିତ ରହିଛି। 1998 ମସିହା ମେ ମାସ 2 ତାରିଖ ଦିନ ମେର୍ସି ସ୍ମାଇଲ୍ ଇଣ୍ଡିଆ ଅନୁଷ୍ଠାନ ତରଫରୁ ଚାନ୍ଦିଫୁଟ ଓଡ଼ିଆ ବାପ୍ଟିଷ୍ଟ ଶାଖା ମଣ୍ଡଳୀରୁ ସ୍ୱର୍ଗତ ଅବେଦନ କରାଡ଼ ଆମ ମଣ୍ଡଳୀରେ ପ୍ରଥମେ ଯୀଶୁଙ୍କ ସୁସମାଚାର ବାକ୍ୟ ଶିକ୍ଷା ପହଞ୍ଚାଇ ଦେଇ ଦୁଇ ପରିବାରଙ୍କୁ କେବଳ 12 ଜଣ ସଭ୍ୟା ଉପାସନା ପରିଚାଳନା କରୁଥିଲେ। ପ୍ରଥମ ବିଶ୍ୱାସୀ ପରିବାର ଭାବେ ଯୀଶୁଙ୍କୁ ଗ୍ରହଣ କରିଥିଲେ ସ୍ୱର୍ଗତ ରୋହିତ ମାଝୀ, ଦ୍ୱିତୀୟ ସ୍ୱର୍ଗତ ଉପମାଝୀ। ଏତଦ୍ ବ୍ୟତୀତ କେତେ ବର୍ଷ ବ୍ୟବଧାନରେ 3 ବାଳକୃଷ୍ଣ ମଳିକ, ଶ୍ରୀ ଅଗସ୍ତିନ ମାଝୀ, ସ୍ୱର୍ଗତ ଗାନ୍ଧୀ ମାଝୀ ଏହିପରି ଭାବେ କ୍ରମଶଃ ପ୍ରଭୁଙ୍କ ପରିଚୟ ପାଇଲେ। ପ୍ରଭୁଙ୍କ ସେବା କାର୍ଯ୍ୟ ଓ ଚାଳକ ଗଣ ତାଙ୍କ ନାମ ମୁଁ ଘୋଷଣା କରେ, କିନ୍ତୁ ମୁଁ କହିବାକୁ ଚାହେଁ ଯେ 1998 ମସିହାରୁ 2000 ସାଲ ପର୍ଯ୍ୟନ୍ତ ସ୍ୱର୍ଗତ ଆବେଦନ କରାଡ଼ ଚାନ୍ଦିଫୁଟର ପ୍ରଭୁଙ୍କର ଦାସ ପ୍ରଥମେ ଆମ ଘରେ ଆସିଥିଲେ। ଆସିବା ସମୟରେ ଆମେ ସେତେବେଳେ ହିନ୍ଦୁ ଥିଲୁ। ଆଉ ଯେତେବେଳେ ଆସିଲା ବେଳେ ଆମେ ସେତେବେଳେ ହିନ୍ଦୁ ଥିଲୁ। ମୋର ବାପା ଜଣେ ଆଉ RSSର ମାନେ ବିଶ୍ୱ ହିନ୍ଦୁ ପରିଷଦର ଗୋଟେ ଲିଡର ଥିଲେ। ଆଉ ସେ ଟାଇମ୍ରେ ଆମେ ଛୋଟ ଥିଲୁ ଆମେ ସେତେବେଳେ। ଆଉ ଯେତେବେଳେ ଆମର ଆବେଦନ କରାଡ଼ ଆଜ୍ଞା ଯେତେବେଳେ ଆମ ଘରେ ପ୍ରବେଶ କଲେ, ପ୍ରଭୁଙ୍କର ବାକ୍ୟ ଆମ ବାପାକୁ ଯେତେବେଳେ କହୁଥିଲେ, କହିବା ଟାଇମ୍ରେ ଆମ ବାପା ତାଙ୍କୁ ରାଗି ଘରୁ ଘୋଡ଼ି ଦେଇଥିଲେ। ଯେତେବେଳେ ତାଙ୍କୁ ଘୋଡ଼ିଲା ପରେ ଆମ ବାପା କହିଲେ ଯେ ଆମେ ହିନ୍ଦୁ ଲୋକ, ଆମେ ଖ୍ରୀଷ୍ଟିଆନକୁ ଗ୍ରହଣ କରୁନାହୁଁ। ଆମ ଘରେ ଖ୍ରୀଷ୍ଟିଆନ ଲୋକମାନଙ୍କର ଏଲାଉଡ଼ ନାହିଁ, ତେଣୁକରି ଆପଣ ଆମ ଘରୁ ଯିବେ ନା ମୁଁ ଆପଣଙ୍କୁ ଲାତ ମାରି ଘୋଡ଼ିବି। ଯେତେବେଳେ ଆଜ୍ଞା ଘରୁ ବାହାରିଲେ, ଆଉ ବାହାରିଲା ପରେ
ଦୁଇ ଦିନ ପରେ ଆମ ବାପା ବେମାର ପଡ଼ିଗଲେ। ଯେତେବେଳେ ବେମାର ପଡ଼ିଗଲେ ସ୍ୱପ୍ନରେ କୋଅର୍ଡିନେଟର ମହାଶୟଙ୍କୁ ସେମାନେ ଦେଖୁଥାନ୍ତି। ଆଉ ଯେତେବେଳେ କୋଅର୍ଡିନେଟର ସେତେବେଳେ ଆମର ଆବେଦନ କରାଡ଼ ଆଜ୍ଞା ତାଙ୍କ ଗାଁକୁ ଗଲା ପରେ ଆମ ବାପା ତାଙ୍କୁ ଖବର ଦେଇ ପଠାଇଲେ ଯେ ସେ ଆଜ୍ଞାଙ୍କୁ ମୁଁ ସ୍ୱପ୍ନରେ ଦେଖୁଛି ଆଉ ମୁଁ ଜମା ଭଲ ହେବାକୁ ହେଉନାହିଁ, ଭଲ ହେବାକୁ ଚାହୁଁଛି କିନ୍ତୁ ହେଉନାହିଁ, ତେଣୁକରି ସେ ଆଜ୍ଞାଙ୍କୁ ଡାକନ୍ତୁ ଆଉ ମୋ ପାଇଁ ପ୍ରାର୍ଥନା କରିବେ। ଆଉ ଯେତେବେଳେ ଆସିଲେ ଆସିକି ସର୍ବପ୍ରଥମେ ଆମର ଆବେଦନ କରାଡ଼ ଆଜ୍ଞାଙ୍କ ଘର ଯେଉଁ ଘରେ ତାଙ୍କର ପାଦ ଗତି ପଛକୁ ଯାଇଥିଲା ପୁଣି ଥରେ ସେ ପାଦ ପ୍ରଥମେ ଆମ ଘରେ ପହଞ୍ଚି ଆଜି ଯେ ମୁଁ ଏ ଷ୍ଟେଜ୍ରେ ମୁଁ ଆଜି ଛିଡ଼ା ହେଇକି ଆମ ବାପା ବିଷୟରେ ମୋ ବକ୍ତବ୍ୟ କହିବାକୁ ପାରୁଛି ମୁଁ ଆଜି। ଆଉ ତେଣୁକରି ଆଉ 2001 ମସିହା ଠାରୁ 2002 ଶ୍ରୀ ପୁନିଆ ପାଣି କଣ୍ଟାସାରୁ, 2003 ମସିହା ଠାରୁ 2005 ଶ୍ରୀ ସୁରେନ୍ଦ୍ର ପାଳ କେନ୍ଦୁଗୁଡ଼ା, 2006 ମସିହାରୁ 2007 ଶ୍ରୀ ଫିରୋଜ ମଲ୍ଲିକ ଦମାଦୁଆ, 2008 ମସିହା ଠାରୁ 2009 ଶ୍ରୀ ପାଣ୍ଡେ ମଳିକ ଗୋବରକୋଟି, 2010 ମସିହା ଠାରୁ 2011 ଶ୍ରୀ ତିମୋଥୀ ନାୟକ ଯୋଡ଼ିପଥର, 2012 ମସିହା ଠାରୁ 2016 ସ୍ୱର୍ଗତ ମିନୋଜ ପାଣି ଛେଳିଗଡ଼, 2017 ମସିହା ଠାରୁ 2024 କୋଅର୍ଡିନେଟର ରେଭରେନ୍ସ ଜହନ ପ୍ରଧାନ କାମ୍ବେରିଙ୍ଗୁ, 2025 ମସିହାରୁ 2026 ଶ୍ରୀ ପ୍ରତାପ ନାୟକ କାମ୍ବେରିଙ୍ଗ। ବର୍ତ୍ତମାନ ସ୍ଥିତି ଆମେ ବର୍ତ୍ତମାନ ପ୍ରଭୁଙ୍କୁ ପାଇଲା ପରେ କିପରି ଭାବରେ ଆମେ ଦମାଦ ମଣ୍ଡଳୀ ରହିଛୁ ସେ ବିଷୟରେ ମୁଁ ପଠନ କରିବାକୁ ଯାଉଛି। ପ୍ରଭୁଙ୍କ ମହୋଦୟ ହେତୁ ଆଜି ତାରିଖ 14/6/2026 ତାରିଖ ରବିବାର ଦିନ MSI ନିର୍ଦ୍ଦେଶକ SK ମାଳିଙ୍କ ତତ୍ତ୍ୱାବଧାନରେ ନୂତନ ସମ୍ମିଳନୀ ଗଠନ ସହ ଦମାଦ ମଣ୍ଡଳୀ ଘୋଷଣା ହେବା ସହ ନୂତନ ପାଳକ ଡିକନ ଅଭିଷେକ କାର୍ଯ୍ୟ ପରିଚାଳିତ କରାଯିବ। ପାଳକ ଶ୍ରୀ ପ୍ରତାପ ନାୟକ କାମ୍ବେରିଙ୍ଗ, ଡିକନ ସୁଶ୍ରୀ ପିଣ୍ଟୁ ମଲ୍ଲିକ ଅଭିଷେକ ସହ ସେବା କାର୍ଯ୍ୟ ନିମନ୍ତେ ଦାୟିତ୍ୱ ପ୍ରଦାନ କରାଯିବ। ବର୍ତ୍ତମାନ ଆମ ମଣ୍ଡଳୀରେ 30 ପରିବାର ପ୍ରାୟ 160 ଜଣ ଜନସଂଖ୍ୟା ଅଛୁ। ଏତଦ୍ ବ୍ୟତୀତ ଏହି ସଭାରେ ଆଗନ୍ତକ ପ୍ରଭୁଙ୍କ ସଦ୍ଭକ୍ତ ଦାସ ଦାସୀଗଣଙ୍କୁ ଅନୁରୋଧ କରୁ କି ଆପଣଙ୍କ ନିତ୍ୟ ପ୍ରାର୍ଥନାରେ ଆମ ପାଳକ ସେବକ ଓ ପ୍ରତ୍ୟେକ ପରିବାର ନିମନ୍ତେ ପ୍ରାର୍ଥନାରେ ସ୍ମରଣ କରିବେ। ଲେଖା ଏବଂ ପଠନରେ ତ୍ରୁଟି ଥିଲେ ଯୀଶୁଙ୍କ ନାମରେ କ୍ଷମା ଦେବେ। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେବା ସହ ମୋର ନମସ୍କାର। ପ୍ରବନ୍ଧ କାର୍ଯ୍ୟ ସମାପ୍ତ ହୋଇଛି। ବର୍ତ୍ତମାନ ନିର୍ଦ୍ଦେଶକଙ୍କର ଅଭିଭାଷଣ ଅଭିଷେକ ତାର